ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ସୋର୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୁଣି ଥରେ ମୁଁ ନେଇ ଆସିଛି ଗୋଟେ ନୂଆ ଟପିକ୍। ଆଜିର ଟପିକ୍ ହେଲା ନୋବେଲ ପୁରସ୍କାର 2017 ଇତିହାସ। ତ ଆମେ ଏହି ବର୍ଷ ନୋବେଲ ପୁରସ୍କାର ପାଇଁ ମନୋନୀତ ହୋଇଥିବା ବ୍ୟକ୍ତିମାନଙ୍କ ବିଷୟରେ କିଛି ଜାଣିବା, ସେମାନଙ୍କ ଗବେଷଣା ବିଷୟରେ ଜାଣିବା। କିନ୍ତୁ ତା ଆଗରୁ ନୋବେଲ ପୁରସ୍କାର ବିଷୟରେ କିଛି ଆମେ ତା ଇତିହାସ ବିଷୟରେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା। ଆମେ ସମସ୍ତେ ଛୋଟବେଳୁ ନୋବେଲ ପୁରସ୍କାର ବିଷୟରେ ଶୁଣିଛନ୍ତି। ଆମେ ବିଭିନ୍ନ ପଢ଼ା ବହିରେ ମଧ୍ୟ ବିଭିନ୍ନ ପ୍ରକାର ବୈଜ୍ଞାନିକମାନଙ୍କୁ ନୋବେଲ ପୁରସ୍କାର ମିଳିବା ବିଷୟରେ ମଧ୍ୟ ଶୁଣିଛନ୍ତି। ଅଳ୍ପ ବହୁତ ଆମେ ସମସ୍ତେ ନୋବେଲ ପୁରସ୍କାର ଶବ୍ଦ ସହିତ ପରିଚିତ। ତ ମୁଁ ଏଠି କହିବି ଯେ ଆମ ବିଶ୍ୱରେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ପୁରସ୍କାର ଦେବାର ଯେତେ ବି ବ୍ୟବସ୍ଥା ରହିଛି, ସେ ମଧ୍ୟରୁ ନୋବେଲ ପୁରସ୍କାର ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ। ସବୁଠୁ ବଡ଼ ପୁରସ୍କାର ହେଉଛି ଏ ଦୁନିଆର ନୋବେଲ ପୁରସ୍କାର। ଆମେ ପ୍ରାୟ ସମସ୍ତେ ଜାଣନ୍ତି ଯେ ବୈଜ୍ଞାନିକ ଆଲଫ୍ରେଡ ନୋବେଲଙ୍କୁ ସ୍ମରଣ କରିବା ନିମନ୍ତେ ବା ହଁ ତାଙ୍କ ସ୍ମୃତି ନିମନ୍ତେ ନୋବେଲ ପୁରସ୍କାର ପ୍ରତିବର୍ଷ ପ୍ରଦାନ କରାଯାଉଛି। ମୁଁ ବୈଜ୍ଞାନିକ ଆଲଫ୍ରେଡ ନୋବେଲଙ୍କ ବିଷୟରେ କିଛି କହିବା ଆଗରୁ ଚାଲନ୍ତୁ ପ୍ରଥମ ପଏଣ୍ଟ ଆଡ଼େ ଯିବା। The Nobel Prize is a set of annual international awards bestowed in several categories by Swedish and Norwegian institutions in recognition of academic, cultural or scientific advances. ଏଠାରେ କୁହାଯାଉଛି ଯେ ନୋବେଲ ପୁରସ୍କାର ହେଉଛି ଏପରି କିଛି ପୁରସ୍କାର ସମାରୋହ, ଯାହାକି ସ୍ୱିଡେନ ଆଉ ନରୱେ ଦେଶର କିଛି ଅନୁଷ୍ଠାନ ଦ୍ୱାରା ବିଜ୍ଞାନ, ଶିକ୍ଷା ସମ୍ବନ୍ଧୀୟ ଏବଂ ସାଂସ୍କୃତିକ କ୍ଷେତ୍ରରେ ସଫଳତା ହାସଲ କରିଥିବା କିଛି ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଏବଂ ଅନୁଷ୍ଠାନକୁ ପ୍ରଦାନ କରାଯାଇଥାଏ। ସ୍ୱିଡେନ ଆଉ ନରୱେ ଭଳି ଦୁଇଟି ୟୁରୋପୀୟ ରାଷ୍ଟ୍ରରେ କାହିଁକି ଏହି ପୁରସ୍କାର ପ୍ରଦାନ କରାଯାଏ, ତାହା ପଛରେ ଥିବା କାରଣକୁ ମଧ୍ୟ ଆମେ ଜାଣିବା। କିନ୍ତୁ ତା ଆଗରୁ ଚାଲନ୍ତୁ ସେକେଣ୍ଡ ପଏଣ୍ଟକୁ ଯିବା। Since 1901, the Nobel Prize has been awarded for outstanding achievements in physics, chemistry, medicine or physiology, literature and peace. ଏଠାରେ କୁହାଯାଇଛି ଯେ 1901 ମସିହା ଠାରୁ, ମାନେ ପାଖାପାଖି ଆଜିକୁ 116 ବର୍ଷ ହେଲାଣି, ଫିଜିକ୍ସ ବା ଭୌତିକ ବିଜ୍ଞାନ କ୍ଷେତ୍ରରେ, ଦେନ୍ ରସାୟନ ଶାସ୍ତ୍ର କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ଏବଂ ଶାନ୍ତି ପ୍ରତିଷ୍ଠା କ୍ଷେତ୍ରରେ ସଫଳ ହୋଇଥିବା ବ୍ୟକ୍ତିତ୍ୱମାନଙ୍କୁ ନୋବେଲ ପୁରସ୍କାର ଦ୍ୱାରା ପୁରସ୍କୃତ କରାଯାଉଛି। ତାହେଲେ ଯିବା ଆସନ୍ତୁ ଥାର୍ଡ ପଏଣ୍ଟକୁ। Nobel Prize in Economics, that is Nobel Memorial Prize in Economic Science, has been awarded for outstanding contributions to the field of economics since 1969. Generally, it is regarded as the most prestigious award for that field. ଏଠି କୁହାଯାଇଛି ଯେ ଆମେ ଉପରୋକ୍ତ ପଏଣ୍ଟରେ ଦେଖିଥିବା ପାଞ୍ଚଟି କ୍ୟାଟେଗୋରୀ ବ୍ୟତୀତ ଆଉ ଗୋଟେ କ୍ୟାଟେଗୋରୀ ଅଛି ବା ଆଉ ଗୋଟେ ଆମର ଅଛି ଅର୍ଥନୀତି କ୍ଷେତ୍ର। ଏହି ଅର୍ଥନୀତି କ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିଥିବା ବ୍ୟକ୍ତିଙ୍କୁ 1969 ମସିହା ଠାରୁ ନୋବେଲ ପୁରସ୍କାର ଦିଆଯିବା ଆରମ୍ଭ ହୋଇଛି। ଅର୍ଥାତ୍ 1901ରୁ 1968 ମସିହା ପର୍ଯ୍ୟନ୍ତ ଅର୍ଥନୀତିରେ ନୋବେଲ ପୁରସ୍କାର ଦିଆଯାଉନଥିଲା। 1969 ମସିହା ପରଠାରୁ ଏହା ଆରମ୍ଭ ହୋଇଛି। ତ ଓଭରାଲି କହିବାକୁ ଗଲେ ଭୌତିକ ବିଜ୍ଞାନ, ରସାୟନ ବିଜ୍ଞାନ, ଚିକିତ୍ସା, ସାହିତ୍ୟ, ଶାନ୍ତି ପ୍ରତିଷ୍ଠା ଏବଂ ଅର୍ଥନୀତି କ୍ଷେତ୍ରରେ ନିଜ ଅସାଧାରଣ ପ୍ରତିଭା ଦ୍ୱାରା ସଫଳ ହୋଇଥିବା ବ୍ୟକ୍ତିମାନଙ୍କୁ ସ୍ୱିଡେନ ଆଉ ନରୱେର କିଛି ଅନୁଷ୍ଠାନ ପ୍ରତିବର୍ଷ ପୁରସ୍କୃତ କରିଥାନ୍ତି ଏବଂ ସେ ପୁରସ୍କାର ନାଁ ହେଲା ନୋବେଲ ପୁରସ୍କାର। ଏବଂ ଚାଲନ୍ତୁ ଆମେ ଆଉ କିଛି ନୂଆ ଜିନିଷ ଜାଣିବା ନୋବେଲ ପୁରସ୍କାର ବିଷୟରେ। ଆସନ୍ତୁ ଏଠାରେ ଆମେ ଜାଣିବା ଆଲଫ୍ରେଡ ନୋବେଲଙ୍କ ବିଷୟରେ, ଯିଏକି 1833 ମସିହା ଅକ୍ଟୋବର 21 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 1896 ମସିହା ଡିସେମ୍ବର 10 ତାରିଖରେ ମୃତ୍ୟୁବରଣ କରିଥିଲେ। ସେ 69 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ତ ଆମେ ଏଠାରେ ଜାଣିବା ଯେ ସେ କିପରି ଏହି ନୋବେଲ ପୁରସ୍କାର ସହିତ ଜଡ଼ିତ ବା ତାଙ୍କ ନାମ ଅନୁସାରେ କିପରି ଏହି ନୋବେଲ ପୁରସ୍କାର ନାମିତ ହୋଇଛି। ତ first point. In the year 1895, Alfred Nobel, who invented dynamite, wrote his last will in which he left most of his wealth to establish the Nobel Prize. ତ ଏଠାରେ କୁହାଯାଇଛି 1895 ମସିହାରେ ଆଲଫ୍ରେଡ ନୋବେଲ, ଯିଏକି ଡାଇନାମାଇଟ୍ ଉଦ୍ଭାବନ କରିଥିଲେ, ସେ ନିଜ ଶେଷ ଜୀବନ ସମୟରେ ଗୋଟେ will କଲେ ଯେ ସେ ୱିଲ୍ରେ କହିଲେ ଯେ ତାଙ୍କ ଜୀବନର ସମ୍ପତ୍ତିର ଅଧିକାଂଶ ଭାଗ ନୋବେଲ ପୁରସ୍କାର ପ୍ରତିଷ୍ଠା ପାଇଁ ବିନିଯୋଗ ହେଉ। ତ ଆସନ୍ତୁ ଯିବା ଏବେ ସେକେଣ୍ଡ ପଏଣ୍ଟକୁ। Nobel was not just an inventor, he was also a scientist, author, entrepreneur and pacifist who spoke against war. ଏଠାରେ କୁହାଯାଇଛି ଯେ ଆଲଫ୍ରେଡ ନୋବେଲ କେବଳ ଜଣେ ଉଦ୍ଭାବକ ନଥିଲେ, ସେ ଏକାଧାରେ ଜଣେ ବୈଜ୍ଞାନିକ, ଜଣେ ଲେଖକ, ଜଣେ ଉଦ୍ୟୋଗପତି ଏବଂ ଜଣେ ଶାନ୍ତିବାଦୀ ଥିଲେ, ଯିଏକି ଯୁଦ୍ଧ ବିରୋଧରେ ହିଁ ସବୁବେଳେ କହୁଥିଲେ। ସେ ଯୁଦ୍ଧ ପ୍ରତି ଆଦୌ ଇଚ୍ଛୁକ ନଥିଲେ ଏବଂ ସେ ହିଂସାକୁ ବିରୋଧ କରୁଥିଲେ। ଏବେ ଯିବା ଥାର୍ଡ ପଏଣ୍ଟକୁ। The Nobel Prize is administrated by Nobel Foundation, which was established in 1900 in Stockholm. ଏଠାରେ କୁହାଯାଇଛି ଯେ ନୋବେଲ ପ୍ରାଇଜକୁ ପରିଚାଳନା କରାଯାଉଥିବା ସଂସ୍ଥାର ନାମ ହେଉଛି ନୋବେଲ ଫାଉଣ୍ଡେସନ, ଯାହାକି 1900 ମସିହାରେ ଷ୍ଟକହୋମ ଠାରେ ପ୍ରତିଷ୍ଠା ହେଇଥିଲା। ଷ୍ଟକହୋମ ହେଉଛି ଆମର ସ୍ୱିଡେନର ରାଜଧାନୀ। And fourth point, except for the Nobel Peace Prize, all the prizes are presented in Stockholm. ଏଠାରେ କୁହାଯାଏ ଯେ ନୋବେଲ ଶାନ୍ତି ପୁରସ୍କାରକୁ ଛାଡ଼ିଦେଲେ ବାକି ସମସ୍ତ ପୁରସ୍କାର, ମାନେ ଭୌତିକ ବିଜ୍ଞାନ, ରସାୟନ ବିଜ୍ଞାନ, ସାହିତ୍ୟ, ଚିକିତ୍ସା ଏବଂ ଅର୍ଥନୀତି କ୍ଷେତ୍ରରେ ଥିବା ସମସ୍ତ ପୁରସ୍କାରକୁ ଷ୍ଟକହୋମ, ଷ୍ଟକହୋମ ହେଉଛି ସ୍ୱିଡେନର ରାଜଧାନୀ, ସେଠାରେ ପ୍ରଦାନ କରାଯାଏ। The Nobel Peace Prize is presented in Oslo on the same day. ଏଠାରେ କୁହାଗଲା ଯେ ନୋବେଲ ଶାନ୍ତି ପୁରସ୍କାରକୁ ନରୱେର ରାଜଧାନୀ ଓସ୍ଲୋ ଠାରେ ସେହି ଦିନରେ ପ୍ରଦାନ କରାଯାଏ। ତ ଏଠି ଆମେ ଗୋଟେ କଥା ଜାଣିଲେ, ନରୱେର ରାଜଧାନୀ ହେଉଛି ଓସ୍ଲୋ ଏବଂ ସେହି ପାଞ୍ଚଟି ପୁରସ୍କାର ସହିତ ଯାହା ଷ୍ଟକହୋମରେ ଦିଆଯାଉନଥିଲା, ତାହା ସେହି ଦିନରେ ହିଁ ଓସ୍ଲୋ ଠାରେ ପ୍ରଦାନ କରାଯାଏ। ଯଦି ଆମେ ଏଠାରେ ଇତିହାସ ବିଷୟରେ କଥା ହେବା, ବୈଜ୍ଞାନିକ ଅଲଫ୍ରେଡ ନୋବେଲଙ୍କ ନୋବେଲ ପୁରସ୍କାର ଆରମ୍ଭ କରିବା ପଛରେ ମଧ୍ୟ ବହୁତ କାରଣ ରହିଛି। ସେ 1867 ମସିହାରେ ଡାଇନାମାଇଟ୍ ଭଳି ଗୋଟେ ବିସ୍ଫୋରକ ପଦାର୍ଥର ଉଦ୍ଭାବନ କରିଥିଲେ। କିନ୍ତୁ ସେ ଏହା ଉଦ୍ଭାବନ କରିବା ପୂର୍ବରୁ କରିଥିବା ଗବେଷଣା ସମୟରେ ବହୁତ ପ୍ରକାର ଅସୁବିଧା ସୃଷ୍ଟି ହୋଇଥିଲା ବା ଦୁର୍ଘଟଣା ମଧ୍ୟ ଘଟିଥିଲା। 1864 ମସିହାରେ ଗୋଟେ ଦୁର୍ଘଟଣାରେ ତାଙ୍କ ନିଜ ଭାଇ ଏବଂ କିଛି ସହଯୋଗୀ ପ୍ରାଣ ହରାଇଥିଲେ। କିନ୍ତୁ 1888 ମସିହାରେ ହଠାତ୍ ତାଙ୍କ ଜଣେ ଭାଇଙ୍କର ଆକସ୍ମିକ ଭାବେ ମୃତ୍ୟୁ ହୋଇଥିଲା। ତାହା ଅନ୍ୟ କାରଣରୁ ହୋଇଥିଲା। କିନ୍ତୁ ସେଠାକାର ସମ୍ବାଦପତ୍ରରେ ଭୁଲବଶତଃ ଲେଖାଗଲା ଯେ ଆଲଫ୍ରେଡ ନୋବେଲଙ୍କ ମୃତ୍ୟୁ ହୋଇଛି ବୋଲି ଏବଂ ସେଠାରେ ତାଙ୍କୁ ମୃତ୍ୟୁର ବଣିକ ବୋଲି ସମ୍ବୋଧନ କରାଯାଇଥିଲା, କାହିଁକିନା ସେ କିଛି ବିସ୍ଫୋରକ ଦ୍ରବ୍ୟର ଉଦ୍ଭାବନ କରିଥିଲେ। ଏହା ଶୁଣି ଅଲଫ୍ରେଡ ନୋବେଲ ବହୁତ ମର୍ମାହତ ହୋଇଥିଲେ, କାହିଁକିନା ସେ କେବେ ବି ହିଂସାକୁ ପ୍ରଶ୍ରୟ ଦେଇନଥିଲେ। କିନ୍ତୁ ତାଙ୍କ ଉଦ୍ଭାବନ ଯୋଗୁଁ ତାଙ୍କୁ ଏପରି ସମ୍ବୋଧନ କରାଯାଇଥିବାରୁ ସେ ଦୁଃଖିତ ହେଲେ ଏବଂ 1895 ମସିହାରେ ନିଜ ୱିଲ୍ରେ ସେ ଲେଖିଥିଲେ ଯେ ସେ କିଛି ଜନକଲ୍ୟାଣକାରୀ ଯୋଜନା କରିବାକୁ ଚାହୁଁଛନ୍ତି ଏବଂ ସେଥିଯୋଗୁଁ ସେ ନିଜ ଜୀବନର ଅଧିକାଂଶ ସମ୍ପତ୍ତିକୁ ଦୁନିଆର କୋଣ ଅନୁକୋଣରୁ ଆସିଥିବା ସଫଳ ବ୍ୟକ୍ତିମାନଙ୍କୁ ନୋବେଲ ପୁରସ୍କାର ଦିଆଯିବାରେ ବିନିଯୋଗ କରାଯାଉ। ଏବଂ ତାପରଠୁ 1900 ମସିହାରେ ଆମର ନୋବେଲ ଫାଉଣ୍ଡେସନ ପ୍ରତିଷ୍ଠା ହେଲା ଏବଂ 1901 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଇବା ଆରମ୍ଭ ହେଲା। ଆଉ ସେଗୁଡ଼ିକ ହେଲା ସ୍ୱିଡେନର ରାଜଧାନୀ ଷ୍ଟକହୋମ ଆଉ ନରୱେର ରାଜଧାନୀ ଓସ୍ଲୋରେ। ସୋ ଫ୍ରେଣ୍ଡସ୍, ଏହି ମ୍ୟାପ୍ରେ ଆପଣମାନେ ଦେଖିପାରୁଥିବେ, ୟୁରୋପ ମହାଦେଶର ଦୁଇଟି ଦେଶ ହେଉଛି ଆମର ସ୍ୱିଡେନ ଆଉ ନରୱେ। ଏହାର ରାଜଧାନୀମାନଙ୍କୁ ମୁଁ ପଏଣ୍ଟ ଆଉଟ୍ କରିଛି। ସ୍ୱିଡେନର ରାଜଧାନୀ ହେଉଛି ଷ୍ଟକହୋମ ଆଉ ନରୱେର ରାଜଧାନୀ, ଯେପରିକି ମୁଁ କହିଥିଲି, ଓସ୍ଲୋ। ତ ଏହି ଦୁଇଟି ସ୍ଥାନରେ ପ୍ରତିବର୍ଷ ଡିସେମ୍ବର 10 ତାରିଖରେ, ଯେଉଁଟାକି ଆମ ବୈଜ୍ଞାନିକ ଆଲଫ୍ରେଡ ନୋବେଲଙ୍କ ଶ୍ରାଦ୍ଧ ବାର୍ଷିକୀ, ସେହି ଦିନରେ ଆମର ନୋବେଲ ପୁରସ୍କାର ପ୍ରଦାନ କରାଯାଏ। ଆସନ୍ତୁ ଏଠି ଜାଣିବା ଯେ ବିଶ୍ୱର କୋଟି କୋଟି ଲୋକମାନଙ୍କ ମଧ୍ୟରେ ବଛାଯାଇଥିବା ସେଇ କେବଳ 5ରୁ 6 ଜଣ ପ୍ରତିଭାଶାଳୀ ବ୍ୟକ୍ତିଙ୍କୁ ନୋବେଲ ପୁରସ୍କାର ଆକାରରେ କ'ଣ ସବୁ ପ୍ରଦାନ କରାଯାଏ। ତ ଏଠି ପ୍ରଥମେ ଆସୁଛି ଗୋଟେ ନଗଦ ରାଶି, ଯାହାର ଭାରତୀୟ ମୁଦ୍ରା ଅନୁସାରେ ଯାହାର ମୂଲ୍ୟ ପାଖାପାଖି 65 ଲକ୍ଷ ଟଙ୍କା ହେବ ଏବଂ ଆଲଫ୍ରେଡ ନୋବେଲଙ୍କ ପ୍ରତୀକ ଥିବା ଗୋଟେ ସ୍ୱର୍ଣ୍ଣ ପଦକ ଦିଆଯାଏ ଏବଂ ଗୋଟେ ମାନ୍ୟତା ପତ୍ର ବା ଗୋଟେ ଡିପ୍ଲୋମା ବା ଗୋଟେ ସାର୍ଟିଫିକେଟ୍ ସେମାନଙ୍କୁ ଦିଆଯାଏ। ତ ଇଏ ହେଉଛି ଆମର ନୋବେଲ ପୁରସ୍କାର। ବିଶ୍ୱର ସର୍ବଶ୍ରେଷ୍ଠ ପୁରସ୍କାର ଏଭଳି ମୂଲ୍ୟାଙ୍କନ କରିଥିବାରୁ ଏଠାରେ ମୁଁ ଆପଣମାନଙ୍କଠୁ କ୍ଷମା ଚାହୁଁଛି, କିନ୍ତୁ ଆପଣମାନଙ୍କ ସୂଚନା ନିମନ୍ତେ ମୁଁ ଏସବୁ ଏଠାରେ କହିଲି। ଇଣ୍ଡିଆନ୍ ନୋବେଲ ଲୌରିଏଟ୍ସ। ଏଠାରେ ଆମେ ଜାଣିବା ଭାରତୀୟ ନୋବେଲ ପୁରସ୍କାର ବିଜେତାମାନଙ୍କ ବିଷୟରେ। ନୋବେଲ ପୁରସ୍କାର ପାଇଥିବା ସର୍ବପ୍ରଥମ ଭାରତୀୟ ହେଉଛନ୍ତି କବି ରବୀନ୍ଦ୍ରନାଥ ଟାଗୋର, ଯିଏକି ଆମ ଜାତୀୟ ସଙ୍ଗୀତ ରଚନା କରିଛନ୍ତି। ତାଙ୍କୁ ନିଜ କୃତି ଗୀତାଞ୍ଜଳି ପାଇଁ 1913 ମସିହାରେ ନୋବେଲ ପୁରସ୍କାର ମିଳିଥିଲା। ଦେନ୍ 1930 ମସିହାରେ ବୈଜ୍ଞାନିକ ଚନ୍ଦ୍ରଶେଖର ଭେଙ୍କଟ ରମଣଙ୍କୁ ରମଣ ଇଫେକ୍ଟ ପାଇଁ ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ବା ଫିଜିକ୍ସ କ୍ଷେତ୍ରରେ ନୋବେଲ ପୁରସ୍କାର ମିଳିଥିଲା। 1979 ମସିହାରେ ମଦର ତେରେସାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଥିଲା। ସେ ବହୁତ ବଡ଼ ଜଣେ ସମାଜସେବୀ ଥିଲେ, ରୋଗୀମାନଙ୍କ ସେବା କରୁଥିଲେ ଏବଂ ରୋଗୀମାନଙ୍କ ପାଇଁ ବହୁତ କିଛି କାର୍ଯ୍ୟ କରିଥିଲେ। ଦେନ୍ 1998 ମସିହାରେ ଅମର୍ତ୍ତ୍ୟ ସେନଙ୍କୁ ଅର୍ଥନୀତି କ୍ଷେତ୍ରରେ ସଫଳତା ପାଇଁ ନୋବେଲ ପ୍ରାଇଜ୍ ଫର୍ ଇକୋନୋମିକାଲ ସାଇନ୍ସରେ ମିଳିଥିଲା। ଦେନ୍ 2014 ମସିହାରେ କୈଳାସ ସତ୍ୟାର୍ଥୀଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଥିଲା। ସେ ଶିଶୁ ନିର୍ଯାତନା ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ତାଙ୍କ ସହିତ ପାକିସ୍ତାନର ମଲାଲା ୟୁସୁଫଜାଇଙ୍କୁ ମଧ୍ୟ ସେହି ବର୍ଷ ନୋବେଲ ଶାନ୍ତି ପୁରସ୍କାର ମିଳିଥିଲା। ତ ଆସନ୍ତୁ ବର୍ତ୍ତମାନ ଦେଖିବା ଆମେ 2017 ମସିହାର ନୋବେଲ ପୁରସ୍କାର ବିଷୟରେ। ତ ପ୍ରଥମେ ଆସୁଛି the Nobel Prize in Physics 2017 ବା ଏହି ବର୍ଷ ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ନୋବେଲ ପୁରସ୍କାର କାହାକୁ ମିଳିଛି, ଆସନ୍ତୁ ଜାଣିବା। ତ ପ୍ରଥମେ ଆସୁଛନ୍ତି ରେଇନର ୱେଇସ୍, ଦେନ୍ ବ୍ୟାରି ସି ବାରିସ୍, ଦେନ୍ କିପ୍ ଏସ୍ ଥ୍ରୋ। ତ ଏହି ତିନି ଜଣଙ୍କୁ ଏକା ସାଙ୍ଗେ ଫିଜିକ୍ସ ପାଇଁ ବୋଲି ନୋବେଲ ପୁରସ୍କାର ମିଳିଛି। ତ କ'ଣ ପାଇଁ ମିଳିଛି, ଆସନ୍ତୁ ଦେଖିବା ତାଙ୍କ ଗବେଷଣା କ'ଣ ଥିଲା। ତ they were awarded for decisive contributions to the LIGO detector and the observation of gravitational waves. ତ ସେମାନେ ଲିଗୋ ଡିଟେକ୍ଟର ନାମକ ଗୋଟେ ଯନ୍ତ୍ରପାତି ବାହାର କରିଥିଲେ, ଯାହା ସାହାଯ୍ୟରେ ସେମାନେ ମାଧ୍ୟାକର୍ଷଣ ଜନିତ ତରଙ୍ଗ ବିଷୟରେ ଜାଣିବାକୁ ପାଉଥିଲେ। ତ ଏ ଗବେଷଣା ବିଷୟରେ ଆମେ ଅଧିକ ଯିବାନି, କିନ୍ତୁ ଲିଗୋର ଫୁଲ୍ ଫର୍ମ ମନେ ରଖିବା, ଆମ ଜିକେରେ ଏହା ହେଲ୍ପଫୁଲ୍ ହେବ। ତ ଲିଗୋର ଫୁଲ୍ ଫର୍ମ ହେଉଛି Laser Interferometer Gravitational Wave Observatory. ତ ଏହି ଯନ୍ତ୍ରପାତିକୁ ଆମେ ମାଧ୍ୟାକର୍ଷଣ ଜନିତ ତରଙ୍ଗକୁ ଚିହ୍ନିବା ପାଇଁ ବ୍ୟବହାର କରୁଛନ୍ତି। ତ ନୋବେଲ ଫାଉଣ୍ଡେସନ ତରଫରୁ ପୁରସ୍କାର ରାଶିକୁ ଏହି ତିନି ଜଣଙ୍କ ଭିତରେ ବାଣ୍ଟି ଦିଆଯାଇଥିଲା। ପୁରସ୍କାର ରାଶିର 50% ରଖିଥିଲେ ରେଇନର ୱେଇସ୍ ଏବଂ ବାକି 50%କୁ ସମାନ ଭାବରେ ବାରିସି ବାରିସ ଏବଂ କିପ୍ ଏସ୍ ଥ୍ରୋନ୍ଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥିଲା। ଏଠି ଆଉ ଗୋଟେ କଥା କହିବି ଯେ ରେଇନର ୱେଇସ୍ଙ୍କ ବାସସ୍ଥାନ ହେଉଛି ଜର୍ମାନୀ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ବାରିସି ବାରିସ, କିପ୍ ଏସ୍ ଥ୍ରୋନ୍ ଏହି ଦୁଇଙ୍କର ବାସସ୍ଥାନ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ଏଠି ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ମୁଁ ଯେଉଁ ପୁରସ୍କାର ରାଶି କଥା କହିଲି ବା ଫିଜିକ୍ସ କ୍ଷେତ୍ରରେ ବା ଯେଉଁ କ୍ଷେତ୍ରରେ ବି ଯେଉଁମାନଙ୍କ ନାମ ବର୍ତ୍ତମାନ କହିବାକୁ ଯାଉଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୁରସ୍କାର ରାଶି ବା ସ୍ୱର୍ଣ୍ଣ ପଦକ କିଛି ବି ମିଳିନାହିଁ। ତାହା ଡିସେମ୍ବର 10 ତାରିଖ ଦିନ, ଯାହାକି ଆମ ଆଲଫ୍ରେଡ ନୋବେଲଙ୍କ ଶ୍ରାଦ୍ଧ ବାର୍ଷିକୀ, ସେହିଦିନ ସେମାନଙ୍କୁ ପୁରସ୍କୃତ କରାଯିବ। ଚାଲନ୍ତୁ ବର୍ତ୍ତମାନ ଦେଖିବା କେମିଷ୍ଟ୍ରିରେ ବା ରସାୟନ ଶାସ୍ତ୍ରରେ ଏହି ବର୍ଷ କେଉଁମାନଙ୍କୁ ନୋବେଲ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ କରାଯାଇଛି। ତ ସେମାନେ ହେଉଛନ୍ତି ଜ୍ୟାକସ୍ ଡୁବୋଚେଟ୍, ଜୋଚିମ୍ ଫ୍ରାଙ୍କ ଆଉ ରିଚାର୍ଡ ହେଣ୍ଡରସନ୍। ଏମାନଙ୍କ ଗବେଷଣା ହେଉଛି କ୍ରାଇଓ ଇଲେକ୍ଟ୍ରୋନ ମାଇକ୍ରୋସ୍କୋପି, ଯେଉଁଟାକି ଗୋଟେ କେମିଷ୍ଟ୍ରି ବା ରସାୟନ ଶାସ୍ତ୍ରର ଟପିକ୍। ଏହାର ଅଧିକ ଡିଟେଲ୍ସକୁ ନ ଯାଇ ମୁଁ କେବଳ କହିବି ଯେ କ୍ରାଇଓ ଇଲେକ୍ଟ୍ରୋନ ମାଇକ୍ରୋସ୍କୋପି ହେଉଛି ଗୋଟେ, it is a form of transmission electron microscopy ବା ଏହି ପରୀକ୍ଷାରେ ଛୋଟ ଛୋଟ ଇଲେକ୍ଟ୍ରୋନ ମାନଙ୍କର ଗୋଟେ ବିମ୍କୁ ବା ମୋଟା ଆକାରର ଗୋଟେ ଇଲେକ୍ଟ୍ରୋନ ମାନଙ୍କୁ କିଛି ଗୋଟେ ନମୁନା ଉପରେ ନିକ୍ଷେପ କରାଯାଏ ଏବଂ ଗୋଟେ ଶେଷରେ ଗୋଟେ ଛବି ପ୍ରତିଫଳିତ ହୋଇଥାଏ, ଯାହାକୁ କି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ନିରୀକ୍ଷଣ କରାଯାଏ। ଏହା ହେଉଛି ଏହି ପରୀକ୍ଷା ଏବଂ ଏମାନଙ୍କୁ ମିଳିଥିବା ପୁରସ୍କାର ରାଶିକୁ ସମାନ ଭାବେ ତିନି ଜଣଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଛି। ଜାକସ୍ ଡୁବୋଚେଟ୍ ହେଉଛନ୍ତି ସୁଇଜରଲ୍ୟାଣ୍ଡର ନାଗରିକ, ଜୋଚିମ୍ ଫ୍ରାଙ୍କ ହେଉଛନ୍ତି ଜର୍ମାନୀର ନାଗରିକ ଏବଂ ରିଚାର୍ଡ ହେଣ୍ଡରସନ୍ ହେଉଛନ୍ତି ସ୍କଟଲ୍ୟାଣ୍ଡର ନାଗରିକ। ବର୍ତ୍ତମାନ ଆସିଲା the Nobel Prize in Physiology ବା ଚିକିତ୍ସା କ୍ଷେତ୍ରରେ କେଉଁମାନେ ନୋବେଲ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେମାନେ ହେଲେ ଜେଫ୍ରି ସି ହଲ୍, ମାଇକେଲ ରୋସବସ୍, ମାଇକେଲ ଡବ୍ଲ୍ୟୁ ୟଙ୍ଗ। ଏହି ସମସ୍ତ ବୈଜ୍ଞାନିକ ଯୁକ୍ତରାଷ୍ଟ୍ର ଆମେରିକାର ନାଗରିକ ଅଟନ୍ତି। They are awarded for the discoveries of molecular mechanisms controlling the circadian rhythm. ତ ସାର୍କାଡିଆନ୍ ରିଦମର ଅର୍ଥ କ'ଣ? ରିଦମର ଅର୍ଥ ହେଉଛି ତାଳ, ଯେମିତି ଆପଣମାନେ ଜାଣିଛନ୍ତି। ସାର୍କାଡିଆନ୍ ହେଉଛି ଗୋଟେ ଲାଟିନ୍ ଶବ୍ଦ। ସାର୍କାର ଅର୍ଥ ହେଉଛି ଆପ୍ରୋକ୍ସିମେଟଲି ବା ପ୍ରାୟ, ଡାୟାନର ଅର୍ଥ ହେଉଛି ଡେ। ଏହି ବୈଜ୍ଞାନିକମାନେ କହିବାକୁ ଚାହୁଁଥିଲେ ଯେ ପ୍ରତି 24 ଘଣ୍ଟା ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ, ତାହା ଗୋଟେ ଦିନ ହଉ, ମାସ ହଉ, ବର୍ଷ ହଉ ବା ଗୋଟେ ଋତୁ ହଉ, ସେହି ସମୟ ଅନ୍ତରାଳରେ କୌଣସି ଜୀବ, ସେ ମନୁଷ୍ୟ ହଉ ବା ଉଦ୍ଭିଦ ହଉ ବା କୌଣସି ଅନ୍ୟ ଜୀବଜନ୍ତୁ, ସେମାନେ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକଳାପର ପୁନରାବୃତ୍ତି କରନ୍ତି ବା ସେ କାର୍ଯ୍ୟକଳାପଟି ରିପିଟେଡ୍ ହେଇଥାଏ ଏବଂ ଏହା ହିଁ। ଏବେ ଆସୁଛି ନୋବେଲ ପ୍ରାଇଜ୍ ଇନ୍ ଲିଟରେଚର ବା ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର। ତ ଏହି ପୁରସ୍କାର ଯାଇଛି ଜାପାନର ନାଗାସାକି ସହରର ସାହିତ୍ୟିକ ବା କାଜୁଓ ଇସୁଗୁରୋଙ୍କୁ। ତାଙ୍କ ନାଁ ହେଉଛି କାଜୁଓ ଇସୁଗୁରୋ। ନାଁଟା ଭଲସେ ମନେ ରଖନ୍ତୁ, କାଜୁଓ ଇସିଗୁରୋ। The Nobel Prize in Literature this year was awarded to Kazuo Ishiguro, describing him who, in novels of great emotional force, has uncovered the abyss beneath our illusory sense of connection with the world. ତ ଏଠାରେ ଆବିସ୍ ଅର୍ଥ ହେଉଛି ଗଭୀରତା। ନୋବେଲ ଫାଉଣ୍ଡେସନଙ୍କ ମତରେ କାଜୁଓ ଇସିଗୁରୋଙ୍କ ଉପନ୍ୟାସ ଗୁଡ଼ିକ ଏତେ ଆବେଗପୂର୍ଣ୍ଣ ହୋଇଥାଏ ଯେ ଏହା ମନୁଷ୍ୟର ଭ୍ରମିତ ମସ୍ତିଷ୍କର ଗଭୀରତାକୁ ପ୍ରବେଶ କରି ବିଶ୍ୱ ବିଷୟରେ ଥିବା ତାର ଭ୍ରମବୋଧକୁ ଦୂରେଇବାରେ ସଫଳ ହେଇଛି। ତେଣୁ ସେହି ସଫଳତା ତାଙ୍କୁ ମିଳିଛି। ଦେନ୍ ଆସିଲା ନୋବେଲ ପିସ୍ ପ୍ରାଇଜ୍ ବା ନୋବେଲ ଶାନ୍ତି ପୁରସ୍କାର। The Nobel Peace Prize 2017 was awarded to International Campaign to Abolish Nuclear Weapons, ICAN. ତ ଏହି ବର୍ଷ ନୋବେଲ ଶାନ୍ତି ପୁରସ୍କାର International Campaign to Abolish Nuclear Weapons ବା ଆଇକେନ୍ ନାମକ ଏକ ସଂସ୍ଥାକୁ ପ୍ରଦାନ କରାଯାଇଛି। ଆଇକେନ୍ ଅଷ୍ଟ୍ରେଲିଆର ମେଲବୋର୍ନ ସହରରେ 2007 ମସିହାରେ, ଆଜିକୁ 10 ବର୍ଷ ତଳେ ପ୍ରତିଷ୍ଠା କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଜେନିଭାଠାରେ ଏବଂ ଏହି ଆଇକେନ୍ ସଂସ୍ଥାର କାର୍ଯ୍ୟ ହେଲା ଯେ ଏହା ବିଭିନ୍ନ ଦେଶ ସହ ଆଣବିକ ଅସ୍ତ୍ରର ବର୍ଜନ ପାଇଁ ଚୁକ୍ତି ସ୍ୱାକ୍ଷରିତ କରିଛି ଏବଂ ଏହି ନୋବେଲ ଶାନ୍ତି ପୁରସ୍କାରକୁ। ନରୱେ ଦେଶର ରାଜଧାନୀ ଓସ୍ଲୋ ଠାରେ ପ୍ରଦାନ କରାଯିବ। ଏବେ ଶେଷରେ ଆସିଛି the Nobel Prize in Economics 2017 ବା ଅର୍ଥନୀତିରେ ନୋବେଲ ପୁରସ୍କାର। The Nobel Prize in Economical Science was awarded to Richard H. Thaler for his contributions to behavioral economics. ଏଠାରେ କୁହାଯାଇଛି ଯେ ଏହି ବର୍ଷର ଅର୍ଥନୀତିରେ ନୋବେଲ ପୁରସ୍କାର ପାଇଁ ରିଚାର୍ଡ ହେସ୍ ଥେଲରଙ୍କୁ ତାଙ୍କ ଅପୂର୍ବ ପାରଦର୍ଶିତା ପାଇଁ ଅର୍ଥନୀତି କ୍ଷେତ୍ରରେ ପୁରସ୍କାର ପ୍ରଦାନ କରାଯାଉଛି ଏବଂ ରିଚାର୍ଡ ହେସ୍ ଥାଲର ହେଉଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ଉଦ୍ୟୋଗୀ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା ଆମ ଟପିକ୍ ନୋବେଲ ପୁରସ୍କାର 2017 ଏବଂ ଇତିହାସ। ଭିଡ଼ିଓରେ ନର୍ଭସନେସ୍ ଯୋଗୁଁ ମୋର ଯଦି ଯାହା ଛୋଟ ଛୋଟ ସବୁ ଭୁଲ ହେଇଯାଇଛି, ସେଥିପାଇଁ କ୍ଷମା ଚାହୁଁଛି। ଏବଂ ଯଦି ଆପଣଙ୍କୁ ଆଜିର ଆମର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଓଡ଼ିଆ ସୋର୍ସକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଆମର ସବୁ ପୁରୁଣା ଭିଡ଼ିଓ ସବୁ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜ ମତାମତ ଦିଅନ୍ତୁ। ଧନ୍ୟବାଦ।